ଯେହେତୁ ଆଗାମୀ ବର୍ଷା ଦିନ ଆସୁଛି, ତେଣୁ ବର୍ଷା ଦିନ ପୂର୍ବରୁ ସମସ୍ତ ଡ୍ରେନ୍କୁ କେମିତି କ୍ଲିନ୍ କରିକି ବର୍ଷା ଦିନେ ଯେମିତି କୌଣସି ଜାଗାରେ ୱାଟର୍ ଲଗିଂ ହେବ ନାହିଁ। ସରକାରଙ୍କ ମିଛ ପ୍ରତିଶ୍ରୁତି। ଯେହେତୁ ଆଗାମୀ ବର୍ଷା ଦିନ ଆସୁଛି, ତେଣୁ ବର୍ଷା ଦିନ ପୂର୍ବରୁ ସମସ୍ତ ଡ୍ରେନ୍କୁ କେମିତି କ୍ଲିନ୍ କରିକି ବର୍ଷା ଦିନେ ଯେମିତି କୌଣସି ଜାଗାରେ ୱାଟର୍ ଲଗିଂ ହେବ ନାହିଁ। ଡ୍ରେନ୍ରେ ଭାସି ଚାଲିଯାଉଛି ପିଲାଙ୍କ ଜୀବନ। ପୁପନ ହରିହର ଟି ଆପାମାଲାଙ୍କ ପରେ ଭାସିଗଲେ ଜ୍ୟୋତି। କୁଆଡ଼େ ଗଲା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିଶ୍ରୁତି? ଆଉ କେତେ ପିଲାଙ୍କ ଜୀବନ ଗଲେ ଭାଙ୍ଗିବ ନିଦ? ଏ ଦୃଶ୍ୟ ହେଉଛି 2019 ଜୁଲାଇର ଭୁବନେଶ୍ୱର ସାଲିଆ ସାହିର ଡ୍ରେନ୍ରେ ଭାସିଗଲେ ଜଣେ ଟି ଆପାଲମା। 3 ଘଣ୍ଟା ପରେ ମୃତଦେହ ମିଳିଲା, ହେଲେ ସେତେବେଳେ ତାଙ୍କ ଜୀବନ ଚାଲିଯାଇଥିଲା। ତା ପୂର୍ବରୁ ଡ୍ରେନ୍ରେ ଭାସିଯିବାରୁ 2015 ପୁପୁନ୍ ଓ 2018 ହରିହରଙ୍କ ଜୀବନ ଯାଇଥିଲା। 5 ବର୍ଷରେ ଡ୍ରେନ୍ରେ ଭାସି ଯାଇଗଲାଣି 4 ଜଣଙ୍କ ଜୀବନ। ହେଲେ ନା ନଗର ଉନ୍ନୟନ ବିଭାଗ ନା BMC ଏ ଦିଗରେ ପଦକ୍ଷେପ ନେଇଛନ୍ତି। ଶୁଣନ୍ତୁ, ଡ୍ରେନ୍ରେ ସମସ୍ୟା ୱାଟର୍ ଲଗିଂକୁ ନେଇ କ'ଣ କହିଥିଲେ ମନ୍ତ୍ରୀ ପ୍ରତାପ ଜେନା ଓ BMC କର୍ତ୍ତୃପକ୍ଷ? ମୁଖ୍ୟତଃ ଭାବରେ ମୋର ସେମାନଙ୍କୁ କହିବାର ଥିଲା କି ଯେହେତୁ ଆଗାମୀ ବର୍ଷା ଦିନ ଆସୁଛି, ତେଣୁ ବର୍ଷା ଦିନ ପୂର୍ବରୁ ସମସ୍ତ ଡ୍ରେନ୍କୁ କେମିତି କ୍ଲିନ୍ କରିକି ଡ୍ରେନ୍ ସହିତ ଯେଉଁଠି ୱାଟର୍ ଲଗିଂ ଯେଉଁଠି ହୁଏ ସେ ୱାଟର୍ ଲଗିଂ ଯେମିତି ହୋଇପାରିବ ନାହିଁ, ସେଥିପାଇଁ ଯାହା ଆମେ ପଦକ୍ଷେପ ନେବା କଥା ତାକୁ ଆମେ ନେବା ପାଇଁ, ଏବଂ ଯାହାଫଳରେ କି ବର୍ଷା ଦିନେ ଯେମିତି କୌଣସି ଜାଗାରେ ୱାଟର୍ ଲଗିଂ ହେବ ନାହିଁ। BMC ତରଫରୁ ଗୁଡ଼ାଏ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଟିକିଏ ବହୁତ ଦିନ ଯେଉଁ ସମସ୍ୟା ଥିଲା ତାକୁ ସମାଧାନ କରିବା ପାଇଁ ଅନେକ ଟେଣ୍ଡର ହୋଇଛି, ଟେଣ୍ଡର କାର୍ଯ୍ୟ ଚାଲିଛି, ସେଥିପାଇଁ ଟିକିଏ ଟିକିଏ ସମୟ ଲୋକମାନଙ୍କୁ ଅସୁବିଧା ହେଉଥିବ ନିଶ୍ଚିତ ଭାବରେ। ଏହା ଭିତରେ 2 ବର୍ଷ ବିତିଗଲାଣି, ପୁଣି ଡ୍ରେନ୍ରେ ଭାସି ଯାଇଛନ୍ତି ଆଉ ଜଣେ ଛାତ୍ର ଜ୍ୟୋତି। ଏସବୁ ଘଟଣା ପାଇଁ କିଏ ଦାୟୀ? ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ରଖିବେ କି? ଏହି 2 ବର୍ଷ ଭିତରେ ନଗର ଉନ୍ନୟନ ବିଭାଗ କ'ଣ ପଦକ୍ଷେପ ନେଇଛି? ଡ୍ରେନ୍ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଲାଣି ନା ନାହିଁ? କେବେ ଶେଷ ହେବ କାମ, ନା ଏମିତି ଗୋଟିଏ ପରେ ଗୋଟିଏ ଯାଉଥିବ ଜୀବନ? ରାଜଧାନୀବାସୀଙ୍କ ସହ ଏ ଧୋକା କାହିଁକି? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।